ତୁମକୁ ଜୟ ଯୀଶୁ। ଆଜି ଆମେ ବହୁତ ଖୁସି ଅଛୁ କି ଆମ ବାଦିବାହାଲ ପାରିସରେ ଫାଦର ପ୍ରକାଶ କିଡ଼ୋ ସମ୍ବଲପୁର ଧର୍ମ ପ୍ରଦେଶର ୟୁଥ ଡିରେକ୍ଟର ଆମମାନଙ୍କ ପାଇଁ ବିଶେଷ କରିକି ୟୁଥ ଭାଇ ଭଉଣୀମାନଙ୍କ ପାଇଁ ବଢ଼ିଆ ପ୍ଲାଟଫର୍ମ ବନେଇଛନ୍ତି। ଆମ ସମ୍ବଲପୁରରୁ ଡ୍ରାଇଭିଂ ଟ୍ରେନିଂ କରିବା ପାଇଁ ସାର୍ମାନଙ୍କୁ ଡାକିଛନ୍ତି ଆଉ ଆମେ ବାଦିବାହାଲର ଏହି ପଡ଼ିଆରେ ଆମ୍ଭେମାନେ ଶିଖିବା ପାଇଁ ଆଜି ଆସିଛୁ। ଆଉ ଆମ ୟୁଥମାନେ ପ୍ରଥମ ଦିନର ଅନୁଭୂତି ନିଶ୍ଚିତ ଭାବରେ ସେମାନେ ଜଣେଇବେ। ହେଲେ ଆଜି ଆମ ୟୁଥମାନଙ୍କ ପାଇଁ ଏତେ ବଢ଼ିଆ ସୁଯୋଗ ଦେଇଛନ୍ତି, ଏହି ସୁଯୋଗକୁ ଆମେ କେବେ ହେଲେ ଭୁଲି ପାରିବା ନାହିଁ। ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁ ସାର୍ମାନଙ୍କୁ। ଆଉ ଆଜି ମୋ ପାଖରେ ଆଲୋକ ଭାଇ ଉପସ୍ଥିତ ଅଛନ୍ତି, ଯିଏକି ପ୍ରଥମ ଦିନରେ ସେ ସାର୍ମାନଙ୍କ ଠାରୁ କେମିତି ABC ଏକ୍ସିଲେଟର ବ୍ରେକ୍ ଆଉ କ୍ଲାସ୍ ଧରିବା ପାଇଁ ଶିକ୍ଷା ଦେଲେ। ଆଉ ଗାଡ଼ିକୁ ଆମେ 5 ରାଉଣ୍ଡ ନେବା ପାଇଁ ଶିଖାଉଛନ୍ତି, ତ ତାଙ୍କର ପ୍ରଥମ ଦିନର ଅନୁଭୂତି ନିଶ୍ଚିତ ଭାବରେ ସେ ଆମମାନଙ୍କୁ ଜଣାଇବେ। ତ ଆଜି ଆମର ସମ୍ବଲପୁରରୁ ଆମର ଟ୍ରେନିଂ ସାର୍ ମାନେ ଆସିଛନ୍ତି, ଆମର ନାଗ ଆଣ୍ଡ ସନ୍ସ ଆମର ଟ୍ରେନିଂ ସାର୍ ମାନେ ଆସିଛନ୍ତି। ତ ଆଜି ଆମକୁ ଫାର୍ଷ୍ଟ ଟାଇମ୍ ଗାଡ଼ିରେ ଚଢ଼ିବାକୁ ଦେଲେ, ସୁଯୋଗ ଦେଲେ, ତ ଆମେ ଗାଡ଼ି ଉପରେ ଚଢ଼ିଲୁ। ଆଉ ଫାର୍ଷ୍ଟ ତ ଆମକୁ ଟିକେ ଭୟ ଥିଲା କି ଗାଡ଼ି ଆଗକୁ ବଢ଼ିବ କେମିତି, ମାନେ ଚଲେଇବୁ କେମିତି, ଷ୍ଟେରିଂ କଣ୍ଟ୍ରୋଲ କରିବୁ କେମିତି, ଏକ୍ସିଲେଟର ଛାଡ଼ିବୁ କେମିତି, କ୍ଲଚ୍ କେମିତି ଇଏ କରିବୁ। ତ ଆଜି ସାର୍ ଫାର୍ଷ୍ଟ ଡେରେ ଆମକୁ କହିଲେ କି ଆଜି ଜଷ୍ଟ ନର୍ମାଲ ବେସିକ୍ ଜିନିଷ ଗୁଡ଼ାକୁ ଆମକୁ କୁହାଗଲା। ତ ଆଜି ଆମେ 5 ରାଉଣ୍ଡ ପାଇଁ ଆମକୁ ଟ୍ରାଏଲ୍ ପାଇଁ ଛଡ଼ା ହେଇଥିଲା, ମାନେ ଶିଖେଇଲା ଆମକୁ 5 ରାଉଣ୍ଡ ପାଇଁ। ତ ସେଇଠି ଆମକୁ ଆମର ଷ୍ଟେରିଂ କଣ୍ଟ୍ରୋଲ ଆଉ ଆମର ବ୍ରେକ୍ ଆଉ ଏକ୍ସିଲେରେଟର ବିଷୟରେ ଆମକୁ ଜଣାଇଲେ ABC। ତ ଆଜି ପ୍ରଥମ ଦିନରେ ଜଷ୍ଟ ନର୍ମାଲ ବେସିକ୍ ଜିନିଷ ଗୁଡ଼ା ଶିଖିଲୁ, ଏକ୍ସପିରିଏନ୍ସ ଧୀରେ ଧୀରେ 15 ଦିନର କୋର୍ସ ଅଛି, ତ ସେଇ ଟ୍ରେନିଂରେ ପିରିୟଡ଼ରେ ସବୁ ହେଇଯିବ। ଆଉ ତାପରେ ଆମର 5 ଦିନର ଥିଓରୀ ପ୍ରିପାରେସନ୍ କ୍ଲାସ୍ ଅଛି, ସେଇଥିରେ ଆମର ଆମର ଯେଉଁ ସିଗ୍ନାଲ ଗୁଡ଼ା କ'ଣ କ'ଣ ଇଏ ଥିଓରି ଇଏ ଗୁଡ଼ା ଜଣାଇବେ ଆମକୁ। ତ ଆଜି ଫାର୍ଷ୍ଟ ଟାଇମ୍ ଯେତେବେଳେ ଗାଡ଼ିରେ ଚଢ଼ିଲୁ ତ ମାନେ ଟିକେ ଭୟ ଥିଲା, ଚଲେଇଲୁ ବୁଲେଇଲା, ମାନେ 2 ରାଉଣ୍ଡ ବୁଲି ସାରିଲା ପରେ ଆମକୁ ଲାଗିଲା କି ମାନେ ଗାଡ଼ି ଆମେ ଚଲେଇ ଶିଖିଗଲୁ, ଆଉ ଗାଡ଼ିରେ ଓହ୍ଲେଇବା ପାଇଁ ଇଚ୍ଛା ଜମା ହେଲାନି। କିନ୍ତୁ ଆଜିର ଦିନ ବଢ଼ିଆ ଥିଲା, ଆଜି ମୁଁ ବହୁତ ଖୁସି, ଭଲ ଲାଗିଲା ଗାଡ଼ି ମାନେ 4 ଚକିଆ ଯାନ ଚଲେଇବା। ତ ଆଲୋକ ଭାଇ ବହୁତ ବହୁତ ଧନ୍ୟବାଦ, କେତେ ସୁନ୍ଦର ଭାବରେ ନିଜର ଅନୁଭୂତିକୁ ଆମକୁ ଜଣାଇଛନ୍ତି। ଡେଫିନେଟଲି ମୋତେ ଲାଗୁଛି ଆମର ବହୁତ ୟୁଥ ଭାଇ ଭଉଣୀମାନେ ଆମ ବାଦିବାହାଲର ବିଶେଷ କରିକି ସେମାନେ ଯେଉଁ ଇନ୍ସପିରେସନ୍ ପାଉଛନ୍ତି କି ଯେଉଁ ଅପରଚ୍ୟୁନିଟି ପାଇଛନ୍ତି, 34 ଜଣ ଡ୍ରାଇଭର ଆମେ ଆମ ପାରିସରେ ପାଇପାରିବା, ସେମାନେ ଅନ୍ୟ ଅନ୍ୟ ଜାଗାକୁ ଯାଇକରି ସେମାନେ ଡେଫିନେଟଲି ତାଙ୍କର ଜୀବନକୁ ଆଗକୁ ବଢ଼ାଇ ପାରିବେ। ଆଉ ଫାଦର ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆମ ୟୁଥମାନଙ୍କ ପାଇଁ ଏତେ ବଢ଼ିଆ ସୁଯୋଗ ଆମ ପାଇଁ କ୍ରିଏଟ୍ କରୁଛନ୍ତି, ତାଙ୍କ ପାଇଁ ଆମେ ବହୁତ ବହୁତ ଧନ୍ୟବାଦ। ଆଉ ଜ୍ଞାପନ ଆମେ ବାଦିବାଲ ପାରିସର ୟୁଥମାନେ ଆମର ବାଦିବାଲ ପାରିସରେ ଡ୍ରାଇଭିଂ ଟ୍ରେନିଂ ଆୟୋଜନ କରାଯାଇଛି ନାଗିନସନ ଡ୍ରାଇଭିଂ ଟ୍ରେନିଂ ସ୍କୁଲ ତରଫରୁ। ସମ୍ବଲପୁର ଡାଇସିସର ୟୁଥ ଡାଇରେକ୍ଟର ଫାଦର ପ୍ରକାଶ କିରୋ ଆମମାନଙ୍କ ପାଇଁ ଏଠି ଡ୍ରାଇଭିଂ ଟ୍ରେନିଂ ପାଇଁ ସୁବିଧା କରିଦେଇଛନ୍ତି। ଯେତେବେଳେ ଆମେ ଫାର୍ଷ୍ଟ ଟ୍ରେନିଂ ପାଇଁ ଗାଡ଼ିରେ ଚଢ଼ିଲୁ ସେତେବେଳେ ବହୁତ ଡର ଲାଗୁଥିଲା, ଏଠି ଧୁକ୍ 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 କରୁଥିଲା। ହେଲେ ଯେତେବେଳେ ଚଢ଼ିଲୁ ଆମକୁ ABCD ବତାଗଲା, ଏ ଫର୍ ଏକ୍ସିଲେଟର, ବି ଫର୍ ବ୍ରେକ୍, ସି ଫର୍ କ୍ଲଚ୍, ଏମିତି କରିକିରି ଆଉ ଗିୟର୍, ଷ୍ଟେରିଂ କଣ୍ଟ୍ରୋଲ ସବୁ କଣ୍ଟ୍ରୋଲ ବତାଗଲା ଭିତରେ। ଯେତେବେଳେ ଆମେ ଗାଡ଼ି ବଢ଼େଇ ନାଇପାରୁଥିଲୁ, ବନ୍ଦ ହେଇଯାଉଥିଲା, ଗାଡ଼ି ବନ୍ଦ ହେଇଯାଉଥିଲା, ଏଣୁ ଯେତେବେଳେ ଗାଡ଼ି ଚାଲିଲା ସେତେବେଳେ ତ ଭଲ ଲାଗ୍ଲା, ପାରୁଛେ ଲେଖେ ଲାଗ୍ଲା, କାଟି ଦେଉଥିଲେ ସୁଇ ସୁଇ କାଟୁଛେ, ବହୁତ ଭଲ ଲାଗ୍ଲା। ସେତେବେଳେ ହେଇଗଲା କହିଲେ ବୋଲି ଉତ୍ରିକ ମନ ନାଇଁ ଲାଗୁଥିଲା। ମୋର ନାମ ହେଉଛି ସୁଜିତ ଟିକା, ଇ ବାଦିବାର ପାରିସର, ଏଇଟା ଫାର୍ଷ୍ଟ ଥର ପାଇଁ ଗାଡ଼ି ତ କେବେ ଚଲେଇ ନାହିଁ, ବାଇକ୍ ବୁଗା ଚଲେଇଛି, ଏଇଟା ପ୍ରଥମ ଥର ପାଇଁ ଏଇ ପାରିସରେ ସୁବର୍ଣ୍ଣ ସୁଯୋଗ ଦେଇଛନ୍ତି ଡ୍ରାଇଭିଂ ପାଇଁ। ଏଥିରେ ଫାର୍ଷ୍ଟ ଟାଇମ୍ ଚଢ଼ିଲୁ ଗାଡ଼ିରେ, ଏଥିରେ ବତା ହେଲା ABC, ଏକ୍ସିଲେଟର, ବ୍ରେକ୍, କ୍ଲଚ୍,
ଏଇଟା ଶିଖାଇଲା ଯେତେବେଳେ ଚଢ଼ିଲୁ ସେତେବେଳେ ତ କିଛି ଜାଣିନୁ, ଏ ଟିଚର୍ ଅଛନ୍ତି ଭିତରେ ଟିଚର୍ ବତାଉଥିଲେ ଏଇଟା ଏମିତି କରିଲେ ଏ ଗିଅର୍ ପକାଇକି ଆଗେ ଆଗେ ନିଆଯାଏ, ଏକ୍ସିଲେଟର୍ ମାଡ଼ିକି ଗିଅର୍ ପକାଇକି ଧୀରେ ଧୀରେ ଆଗେ ଛଡ଼ା ହେଲେ ଗାଡ଼ିଟା ଯାଉଛି ଏମିତି। ଏ ଟର୍ଣ୍ଣିଂ ଜାଗାରେ ଯେତେବେଳେ ଆମେ ଜାଣୁନଥିଲୁ ସେତେବେଳେ ଫାର୍ଷ୍ଟ ଟାଇମ୍ ଏ ନିଜେ ବି ହେ ହ୍ୟାଣ୍ଡେଲ୍କୁ ଧରିକି ଆମେ ବି ଧରିଥିଲୁ, ଏମିତି ସଜା ଯାଏ ଏମିତି ବତାଉଥିଲେ ଆଉ ଗାଡ଼ିକୁ ଆଗକୁ ଧୀରେ ଧୀରେ ବଢ଼ାଉଥିଲେ। ମୋର ନାମ ହେଉଛି ଅଭିଜିତ ଦେଶା। ମୁଇଁ ତ କେବେ ଗାଡ଼ି ନେଇ ଚଲାଇଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଚଲାଲି, ଡର ଲାଗୁଥିଲା ଚଲାବାର ଲାଗି। ଗାଡ଼ି ବିଷୟରେ ତ ଏତେ କିଛି ନେଇ ଜାଣିଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଜାଣିଲି। ଯେତେବେଳେ ଗାଡ଼ି ଚଲିଲି ସେତେବେଳେ ତ ଭିତରେ ଟିଚର୍ ଅଛନ୍, ସେ ବତାଲେ ଏ ବି ସି ଡ଼ି ମାନେ କେନ୍ଟାକେ ମାରିଲେ କେନ୍ତା ଯିବା, କ୍ଲୋଜ୍ ଛାଡ଼ିଲେ ଯିବା, ଗିଅର୍ ପକାଲେ ଗିଅର୍ ପକାଇକିରି କ୍ଲୋଜ୍ ଧୀରେ ଧୀରେ ଛାଡ଼ିଲେ ଯିବା, ଟର୍ଣ୍ଣିଂ ରାଗେ ମାନେ କାଟି ନେଇ ଜାଣୁଥିଲି, ଟିଚର୍ ହ୍ୟାଣ୍ଡେଲ୍ ଧରିକିରି କାଟବାର ଶିଖାଲେ। ଆଜି ଦିନଟା ଭଲ ଲାଗ୍ଲା। ହେଲେ ପ୍ରିୟ ଯୁବ ବନ୍ଧୁଗଣ, ଆପଣମାନେ କ'ଣ ଭାବନ୍ତି ଯେ ବାକି ଯେ ଆମର ୟୁଥ୍ ଭାଇ ଭଉଣୀମାନେ ଅଛନ୍ତି ଯେମାନେ କି ବେରୋଜଗାର ଅଛନ୍ତି ଆଉ ଅଶିକ୍ଷିତ ମଧ୍ୟ ଅଛନ୍ତି, ଗାଁ ଘରେ ବେକାର ବୁଲୁଛନ୍ତି, ତାଙ୍କୁ ଆପଣମାନେ କ'ଣ ସନ୍ଦେଶ ଦେବା ପାଇଁ ଚାହିଁବେ? ଆମେ ତ ଏଇଟା କହିବାକୁ ଚାହୁଁ ଯେ ସେମାନେ ସେମାନଙ୍କୁ ଆସିବା କଥା ଏଠି, ଆଉ ଗାଡ଼ି ଚଲାଇବା ଶିଖିବା କଥା, କାହିଁକିନା ବେରୋଜଗାରୀ ଅଛନ୍ତି, ଗାଡ଼ି ଚଲାଇବା ଶିଖିଲେ ଯେକୌଣସି ଜାଗାରେ ବି ଗାଡ଼ି ଗୋଟେ ମିଳିବ, ଚଲାଇ ପାରିବେ ଆଉ ନିଜ ପରିବାର ଚଲାଇ ପାରିବେ ସେମାନେ। ମାଇ ନେମ୍ ଇଜ୍ ସୁସ୍ମିତା ତିର୍କି, ଆଇ ଏମ୍ ୟୁଥ୍ ଅଫ୍ ବାଦିଭାଲ ପାରିଶ ଫ୍ରମ୍ ୟୁଥ୍ କମିଶନ। ଦେର୍ ଇଜ୍ ସୋ ମେନି ସ୍କିଲ୍ସ ଟୁ ଲର୍ନ, ବଟ୍ ଦିସ୍ ଡ୍ରାଇଭିଂ ଲାଇସେନ୍ସ ଇଜ୍ ୱାନ୍। ସୋ ଫ୍ରମ୍ ଦେର୍ ଆଇ ହ୍ୟାଭ୍ କମ୍ ହିୟର୍ ଟୁ ଲର୍ନ ଦିସ୍ ଡ୍ରାଇଭିଂ। ଆଇ ଏମ୍ ଭେରି ହ୍ୟାପି ଟୁ ଲର୍ନ ଦିସ୍ ଡ୍ରାଇଭିଂ। ହ୍ୱେନ୍ ଆଇ ୱେଣ୍ଟ ଇନସାଇଡ୍ ଦ ଭେହିକଲ୍ ଆଇ ୱାଜ୍ ସୋ ସ୍କେର୍, ବଟ୍ ଏସ୍ ଆଇ ଷ୍ଟାର୍ଟେଡ୍ ଟୁ ଡ୍ରାଇଭ୍ ସ୍ଲୋଲି ଆଇ ୱାଜ୍ ଲିଟିଲ୍ ବିଟ୍ ସ୍କେର୍, ବଟ୍ ଷ୍ଟିଲ୍ ଆଇ ମେଡ୍ ଏଫର୍ଟ ଆଣ୍ଡ ଲର୍ନ ଲିଟିଲ୍ ଅଫ୍ ଦ୍ୟାଟ୍। ହୋପ୍ ଆଇ ୱୁଡ୍ ଲର୍ନ ଦିସ୍ 15 ଡେଜ୍ ପ୍ରପର୍ଲି ଦିସ୍ ଡ୍ରାଇଭିଂ ଆଣ୍ଡ ଆଇ ୱୁଡ୍ ବି ୱାନ୍ ବେଟର୍ ଡ୍ରାଇଭର୍ ଇନ୍ ଫ୍ୟୁଚର୍। ମୋ ନାଁ ହେଉଛି ଜିନି କିଷାନ। ଆଜିର ଯେଉଁ ଡ୍ରାଇଭିଂ ଟ୍ରେନିଂ ହେଲା ସେଥିରେ ମୁଁ ପ୍ରଥମ ଥର ଚଲାଇଲି, ବହୁତ ଖୁସି ହେଉଛି, ବହୁତ ମୋର ଅନୁଭବଟା ଭଲ ଥିଲା। ଆଉ ଆଗେ ଯେଉଁ ଶିଖେଇବେ ସେଥିରେ ମଧ୍ୟ ଭଲରେ ଶିଖି ମୁଁ ଭଲରେ ଶିଖିପାରିବି। ମୋ ନାଁ ସମୀର କିଣ୍ଡୋ। ଆଉ ଆଜିର ଯେଉଁ ଟ୍ରେନିଂଟା ଥିଲା ନା ସେଇଟା ମୋତେ ବହୁତ ଖୁସି ଆଉ ଶିଖିପାରିଲି କିଛି ଟିକେ। ଆଉ ଆଜିର କାଲି ଯେଉଁ ଶିଖେଇବେ ସେଇଟା ଆମର ଯେଉଁ ଅପେକ୍ଷା କରିମା। ଆଉ ଏତିକିରେ ଖୁସି ଆମର ଲାକ୍ରା। ମୁଁ ଆଜି ଏଇ ଗାଡ଼ି ଟ୍ରେନିଂ ଶିଖିବା ପାଇଁ ଆସିଥିଲି, ଏଠିରେ ଶିଖିଲି, ଭଲ ଲାଗିଲା ଚଲାଇବା ପାଇଁ। ଆଉ ଆଗେ ଯାହା ବି ଶିଖେଇବେ ଭଲରେ ଶିଖିବୁ।